Hello friends, welcome to my channel. ତ ମୋର ପି ଓ ଆଣ୍ଡ ଜେର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ମୋର 27 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଯେମିତିକି ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିଲା 9:30ରେ ରିପୋର୍ଟିଂ। ତ ଆମେମାନେ ସବୁ 9ଟା ଭିତରେ ଯାଇକି ପହଞ୍ଚି ଯାଇଥିଲୁ ସେଇଠି ଆଉ 10ଟା ବେଳକୁ ଷ୍ଟାର୍ଟ ଥିଲା। ତ 9:30ରେ ସେମାନେ ଅଫିସ୍ ଗେଟ୍ ଖୋଲି ଦେଇଥିଲେ ଆଉ 9:30ରୁ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲେ ସେମାନେ। ତ 10ଟା ଯାଏଁ ପିଲା ଆଲାଉ ଥିଲା, ପିଲା ଆସୁଥିଲେ ଦିନ ଯାକ। ତ ଏତେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା। ପ୍ରାୟ ପିଲା ଆସୁଥିଲେ, 11ଟା 12ଟା ଯାଏଁ ବି ଆସୁଥିଲେ ପିଲା। ସେମାନେ ଫାଷ୍ଟ ଆମକୁ ଗୋଟେ କନଫରେନ୍ସ ହଲ୍ରେ ନେଇକି ବସେଇଲେ ସମସ୍ତଙ୍କୁ। ତାପରେ ପ୍ରେଫରେନ୍ସ ଫର୍ମ ଗୋଟେ ଦିଆଗଲା, ଯେଉଁଥିରେ କି ପି ଓ ଜେର ପ୍ରେଫରେନ୍ସ ନମ୍ବର ସବୁ ମେନସନ୍ ଥିଲା। ପ୍ରେଫରେନ୍ସ ପି ଓ ଜେର 1, 2 ଏମିତି ଦେବା ପାଇଁ, ପ୍ଲସ୍ ଆମର ଜୁନିୟର ଆସିଷ୍ଟାଣ୍ଟର ଡିପାର୍ଟମେଣ୍ଟ ସବୁ ସେଇଥିରେ ମେନସନ୍ ଥିଲା। ତ ଆପଣଙ୍କୁ ସେଇ ହିସାବରେ ପ୍ରିଫରେନ୍ସ ଫିଲ୍ଅପ୍ କରିବାର ଥିଲା। ତ ଫାଷ୍ଟ ପ୍ରେଫରେନ୍ସ ଦେଲା ପରେ ସେମାନେ ସେଇଟାକୁ ନେଇକି ଜଣ ଜଣକୁ ସିରିଏଲ୍ ହିସାବରେ ଡାକିକି ନେଇକି ଅନଲାଇନ୍ରେ ଫିଲ୍ଅପ୍ କରୁଥିଲେ। ଓ ଟ୍ରିପଲ୍ ଏସ୍ ସି ସାଇଟ୍ରେ ସେଇଟା ଅନଲାଇନ୍ରେ ଅପଡ଼େଟ୍ କରୁଥିଲେ। ତ ସେଇଟା ଜଣକୁ ସିରିଏଲି ଡାକୁଥିଲେ ଜଣେ ଜଣ କରିକି। ତ ଫାଷ୍ଟ ଯେତେବେଳେ ପ୍ରେଫରେନ୍ସ ଦିଆ ସରିଲା, ତାପରେ ସେମାନେ ଜଣେ ଜଣ ପୁଣି ସେଇଟା ଡାକିକି ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ କଲେ। ମୋର ସିରିଏଲ୍ ନମ୍ବର 14 ଥିଲା ବୋଧେ, ସେଥିପାଇଁ ମୋର 14 ନମ୍ବରରେ ଡକାଗଲା। ତ ମୁଁ ତାପରେ ମୋର ଡକୁମେଣ୍ଟ ନେଇକି ଗଲି ଭିତରକୁ। ସେମାନେ ଷ୍ଟାର୍ଟ କଲେ ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ସେମାନେ ମାଗୁଛନ୍ତି ଆକ୍ଚୁଆଲି ଅରିଜିନାଲ୍ ତୁମର 10thର ସାର୍ଟିଫିକେଟ୍, 12thର ସାର୍ଟିଫିକେଟ୍, ପ୍ଲସ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତା ସହିତ ଆମର employment exchange certificate, plus resident certificate and caste certificate. ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଉ ଯାହାର ନାହିଁ ସେ you R and Aadhaar card ଆଉ ତୁମର ଫଟୋ। ଫଟୋ ତ ନେବାକୁ ପଡ଼ିବ, ଫଟୋ ଯାହା ହେଲେ ବି ମାଗୁଛନ୍ତି ଗୋଟେ ଏତିକି। ତ ଆପଣମାନେ ଯାହା ହେଲେ ବି ଏତିକି ଜିନିଷ ପର୍ଟିକୁଲାର ଧରିକି ଯିବେ ଏବଂ ଆର ଦୁଇ ଦୁଇଟା ଜେରକ୍ସ ନେଇଯାଇଥିବେ। ସେମାନେ ଗୋଟେ ଗୋଟେ ଜେରକ୍ସ ମାଗୁଛନ୍ତି, ବାକି ଆପଣ ଦୁଇ ଦୁଇଟା ନେଇଯାଇଥିବେ। ତ ଏଇ ଅରିଜିନାଲ୍ ଡକୁମେଣ୍ଟ ସବୁ ସେମାନେ ମାଗୁଛନ୍ତି। ଏତିକି ଅରିଜିନାଲ୍ ଡକୁମେଣ୍ଟ ସେମାନେ ଚେକ୍ କରୁଛନ୍ତି। ଆପଣଙ୍କର ନାଁ, ଆପଣଙ୍କର ସ୍ପେଲିଂ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇସବୁ ଚେକିଂ କରୁଛନ୍ତି। ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ନାଁ ନାଁ ସେମ୍ ଅଛି କି ନାହିଁ 10th board ହିସାବରେ, ପ୍ଲସ୍ ଆପଣର +2 ସାର୍ଟିଫିକେଟ୍ରେ ନମ୍ବର, ସିରିଏଲ୍ ନମ୍ବର, ଏଇଗୁଡ଼ା ସବୁ ଚେକ୍ କରୁଛନ୍ତି। ପ୍ଲସ୍ ଆପଣଙ୍କ ମାର୍କ କ'ଣ ଅପଡ଼େଟ୍ କରିଛନ୍ତି, ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ ଆଉ ସାର୍ଟିଫିକେଟ୍ର ନମ୍ବର, ସିରିଏଲ୍ ନମ୍ବର, କେଉଁ ଅର୍ଗାନାଇଜେସନ୍ ପାସ୍ ଆଉଟ୍, ଏଗୁଡ଼ା ସବୁ ଦେଖୁଛନ୍ତି। ତାପରେ ଆପଣଙ୍କର ଆଡ୍ରେସ୍ ସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ହିସାବରେ ଚେକ୍ କରୁଛନ୍ତି। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଭରିଥିଲେ ଆପ୍ଲାଏ କଲାବେଳେ, ସେଇ ଆପ୍ଲିକେସନ୍ ଫର୍ମର ସେମାନେ ଗୋଟେ କପି ରଖିଥାଉଛନ୍ତି। ତ ସେଇ କପି ହିସାବରେ ଆପଣଙ୍କର ଦେଖିକି ଚେକ୍ କରୁଛନ୍ତି ସବୁ ଡିଟେଲ୍। ଯଦି ଆପଣଙ୍କର ସବୁ ଓକେ ଅଛି, ସେ ତାପରେ ପାସ୍ କରିଦେଉଛନ୍ତି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, କେଉଁ ସାର୍ଟିଫିକେଟ୍ରେ ଭୁଲ ଥିବ, କିଛି ନମ୍ବର ମିଷ୍ଟେକ୍ ଥିବ, ତ ଆପଣ ସେଇଟା ତାଙ୍କୁ ଜଣେଇ ପାରିବେ। ଆପଣ ତାଙ୍କୁ ଜଣେଇଲା ପରେ ସେମାନେ ଆପଣଙ୍କୁ କନସିଡ଼ର କରିବେ। ସେମାନେ ଆପଣଙ୍କୁ ଯାହା ଭୁଲ ହେଇଥିବ, ସେଇଟାକୁ ସେ ଠିକ୍ କରିଦେବେ। ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ, ସେ ଠିକ୍ କରିଦେବେ ଅଟୋମେଟିକ୍। ଆପଣଙ୍କୁ କିଛି ଆଉ ଏକ୍ସଟ୍ରା କରିବାକୁ ପଡ଼ିବନି। ତ ଆପଣମାନେ ଟେନସନ୍ ହୁଅନ୍ତୁନି। ଆପଣମାନେ ଆରାମସେ ଯାଆନ୍ତୁ। ଆପଣ ନିଜର ଡକୁମେଣ୍ଟ ସବୁ ଅରିଜିନାଲ୍ ନେଇକି ଯାଆନ୍ତୁ। ଏତିକି ହିଁ ଡକୁମେଣ୍ଟ, ଆଉ କିଛି ଏକ୍ସଟ୍ରା ଡକୁମେଣ୍ଟ ମାଗୁନାହାନ୍ତି। କମ୍ପ୍ୟୁଟର ସାର୍ଟିଫିକେଟ୍, ଅଲଗା କିଛି ସାର୍ଟିଫିକେଟ୍ କିଛି କୋଉଟା ଦରକାର ନାହିଁ। ଆପଣ ଏତିକି ଅରିଜିନାଲ୍ ଯେତିକି ମେନସନ୍ ଅଛି, ସେତିକି ନେଇକି ଯାଆନ୍ତୁ। ଆରାମସେ ଯାଆନ୍ତୁ ଆଉ ଭେରିଫିକେସନ୍ରେ ଯାଇକି ଆପଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ଆଉ ତାପରେ ଆପଣ ଯାହା ଯାହା ଡକୁମେଣ୍ଟ ଦେଇଥିଲେ, ସେଗୁଡ଼ା ସବୁ ପ୍ରଡ୍ୟୁସ୍ କଲା ପରେ ଆପଣ ଯଦି କିଛି ରଙ୍ଗ ଅଛି, କିଛି ଭୁଲ ଅଛି, ସେଇଟା ତାଙ୍କୁ ଜଣେଇବେ। ସେମାନେ ଆରାମସେ ସେଇଟାକୁ ଠିକ୍ କରିଦେବେ। ଆଉ ଆପଣ ମେନ୍ କଥା ହେଲା, ଆପଣ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଦେଇଥିଲେ, ଆପଣ ଆପ୍ଲାଏ କଲାବେଳେ ଯେଉଁ ନମ୍ବର ଯେଉଁଥିରେ ଦେଇଥିଲେ, ଯେଉଁ ଏସ୍ ସି ବି ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍, ଏସ୍ ସି, ଏସ୍ ଟି ଆଉ ଆପଣଙ୍କର ରେସିଡେଣ୍ଟ ଯେଉଁ ନମ୍ବର ଦେଇଥିଲେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବି ଯେଉଁ ନମ୍ବର ସବୁ ମାନେ ଆପଣ ରେଜିଷ୍ଟର କରିଥିଲେ ଦେଲାବେଳେ, ସେଇ ନମ୍ବର, ସେଇ ପୁରୁଣା ସାର୍ଟିଫିକେଟ୍ ନେଇକି ଯିବେ। ସେଗୁଡ଼ା ବାଧ୍ୟ ନେବା ପାଇଁ ଆପଣ, କାହିଁକିନା ସେମାନେ ଚେକ୍ କରୁଛନ୍ତି ସେଇଟା। ନମ୍ବରଟାକୁ ସେମାନେ ପୁରା ମିଳାଉଛନ୍ତି ଆପ୍ଲିକେସନ୍ ଫର୍ମର ଆଉ ଆପଣଙ୍କର ସାର୍ଟିଫିକେଟ୍ର। ତ ଆପଣ ପୁରୁଣା ସାର୍ଟିଫିକେଟ୍ ସବୁ ନେଇକି ଯିବେ। ତା ସହିତ ନୂଆ ଯଦି ଅପଡ଼େଟ୍ କରିଛନ୍ତି, ସେଗୁଡ଼ା ବି ନେଇକି ଯିବେ। ଆପଣ ପୁରୁଣା ଫାଷ୍ଟ ତାଙ୍କୁ ଦେବେ, ସେମାନେ ଭେରିଫିକେସନ୍ କରିବେ। କିଛି ଯଦି ପ୍ରୋବ୍ଲେମ୍ ଅଛି କି ଆପଣ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ନୂଆ ସାର୍ଟିଫିକେଟ୍, ଦେନ୍ ଆପଣ ତାଙ୍କୁ କହିବେ ସେଠି, "ସାର୍, ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଅଛି, ଆପଣ ମୋର ନୂଆଟା ଅପଡ଼େଟ୍ କରିଦିଅନ୍ତୁ।" ତ ସେମାନେ ସେଇଟା କନସିଡ଼ର କରୁଛନ୍ତି, ନୂଆଟା ଅପଡ଼େଟ୍ କରିଦେଉଛନ୍ତି। ମୋର କାଷ୍ଟ ସାର୍ଟିଫିକେଟ୍ରେ ବି ସେଇଆ। ତ ମୋର ପୁରୁଣାଟା ମୁଁ ଅପଡ଼େଟ୍ କରିଥିଲି। ତ ତାଙ୍କୁ କହିଲି ସେଇଟା, "ସାର୍, ମୁଁ ନୂଆଟା ଅପଡ଼େଟ୍ କରିକି ଆଣିଛି, ଆପଣ ସେଇଟା ଟିକେ ଅପଡ଼େଟ୍ କରିଦିଅନ୍ତୁ।" ତ ସେମାନେ ମୋର କାଷ୍ଟ ସାର୍ଟିଫିକେଟ୍ଟା ଅପଡ଼େଟ୍ କରିଦେଇଥିଲେ। ତାପରେ ମୋର ଡକୁମେଣ୍ଟ ସବୁ ଅପଲୋଡ଼ ହେଇଯାଇଥିଲା। ଭେରିଫିକେସନ୍ ପରେ ତାପରେ ସେମାନେ ପାସ୍ କରିଦେଲେ, ଅପଲୋଡ଼ କରିଦେଲେ ମୋର ଡକୁମେଣ୍ଟ। ଦେନ୍ ସେମାନେ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ, ସେଥିରେ ଆପଣଙ୍କୁ ସାଇନ୍ କରିବାର ଅଛି। ସେଇଟା ସାଇନ୍ କଲା ପରେ ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍। ତାପରେ ଆପଣଙ୍କୁ ଯାଇପାରନ୍ତି ଆପଣ, ଆପଣଙ୍କୁ ସେମାନେ ଛାଡ଼ିଦେବେ, ଆପଣ ଯାଇପାରନ୍ତି କହିବେ। ତ ଆପଣ କ'ଣ କରିବେ? ଆପଣ ସରିଗଲା ପରେ ଆପଣ ଚେକ୍ କରିଦେବେ ଆପଣ କେଉଁଠି କେଉଁଠି ସାଇନ୍ କରିଛନ୍ତି କି ନାହିଁ। ତ ଆପଣ ଆପ୍ଲିକେସନ୍ ଫର୍ମରେ ସାଇନ୍ କଲେ କି ନାହିଁ, ପ୍ଲସ୍ ଆପଣ ଭେରିଫିକେସନ୍ କଲା ଟାଇମ୍ରେ ଗୋଟେ ଫର୍ମ ଦେବେ ସେମାନେ, ସେତେବେଳେ ବି ସାଇନ୍ କରିଛନ୍ତି କି ନାହିଁ। ଆଉ ତାପରେ ଆପଣ ଅପଲୋଡ଼ କଲା ଟାଇମ୍ରେ ଗୋଟେ ପ୍ରେଫରେନ୍ସ ଫର୍ମ ଦେବେ, ସେଥିରେ ବି ଆପଣ ସାଇନ୍ କରିବେ। ଏଇ ତିନି ଚାରିଟା ସାଇନ୍ କଲା ପରେ ଆପଣ କନଫର୍ମ ହେବେ ଯେ ଆପଣ ହଁ, କମ୍ପ୍ଲିଟ୍ ହେଇସାରିଛି ମୋର ପ୍ରୋସେସ୍ ବୋଲି। ତାପରେ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି। ଆପଣମାନେ ଜାଣିଛନ୍ତି ଆମର ଏସ୍ ଇ ବି ସି ସାର୍ଟିଫିକେଟ୍। ତ ଏସ୍ ଇ ବି ସି ସାର୍ଟିଫିକେଟ୍ରେ ମୋ ହିସାବରେ ମୁଁ ଯେତିକି ଦେଖୁଛି, ସେମାନେ 3 ଇୟର୍ ଯାଏଁ କନସିଡ଼ର୍ କରୁଛନ୍ତି। ମାନେ 3 ବର୍ଷ ଭିତରେ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ସେମାନେ ନେଇଯାଉଛନ୍ତି। ତ ଆପଣ ସେଇ 3-4 ବର୍ଷ ଭିତରେ ଯଦି କାଷ୍ଟ ସାର୍ଟିଫିକେଟ୍ ଏସ୍ ଇ ବି ସି ଅଛି, ତ ଆପଣ ଦେଇଦେବେ। ଆଉ ଯଦି କିଛି ପୁରୁଣା ଅଛି, ଦେନ୍ ଆପଣ ନୂଆ ଗୋଟେ ଅପଡ଼େଟ୍ କରିକି ଦେଇଦେବେ। ତ ସେମାନେ ସେଇଟା ଅପଡ଼େଟ୍ କରିଦେଉଛନ୍ତି ସାଇଟ୍ରେ, ଓ ଟ୍ରିପଲ୍ ଏସ୍ ସି ସାଇଟ୍ରେ ସେଇଟା ଅପଲୋଡ଼ କରିକି ଅପଡ଼େଟ୍ କରିଦେଉଛନ୍ତି। ତ ଆପଣ ସେଇଟା ନୂଆ ବି ଧରିକି ଯାଇଥିବେ, ପ୍ଲସ୍ ପୁରୁଣା ବି ନେଇକି ଯିବେ, ସବୁ ଦୁଇଟା ଯାକ ନେଇକି ଯିବେ। ତାର ଜେରକ୍ସ ବି ନେଇକି ଯାଇଥିବେ। ତ ସେମାନେ ଗୋଟେ ଗୋଟେ ଜେରକ୍ସ କପି ବି ନେଉଛନ୍ତି ସବୁଥିର। ତ ଜେରକ୍ସ କପି ନେଇକି ଯିବେ, ଫଟୋ ଗୋଟେ ନେଇକି ଯିବେ ଆଉ ଆପଣଙ୍କ ନୂଆ ସାର୍ଟିଫିକେଟ୍ ନେଇକି ଯିବେ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ସେଇଆ। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ ରହୁଛି। ଆପଣ ସେଇ ହିସାବରେ 5 ବର୍ଷ ଭିତରେ ଯଦି ଅଛି, ନେଇକି ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ନାହିଁ, ତାହେଲେ ନୂଆ ଗୋଟେ ଅପଡ଼େଟ୍ କରିଦେଇଥିବେ, ସେଇଟା ନେଇକି ପଳେଇବେ। ଯଦି ବି ପୁରୁଣା ରେସିଡେଣ୍ଟ କିଛି ଦେଇଥିଲେ କି ପୁରୁଣା କାଷ୍ଟ ସାର୍ଟିଫିକେଟ୍ ଅପଡ଼େଟ୍ କରିଥିଲେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନୂଆ ଆଉ ଗୋଟେ ନେଇକି ପଳେଇବେ। ସେଇଟା ସେମାନେ ଅପଡ଼େଟ୍ କରିଦେବେ। ଯଦି ଭ୍ୟାଲିଡ଼ିଟି ନଥିବ ସେଇଟା ତୁମେ ସେମାନେ ନୂଆ ଆଉ ଗୋଟେ ଅପଡ଼େଟ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ନାଁ ଗାଁ ଯାହା ବି ଭୁଲ ଅଛି କି ଆପଣଙ୍କର ନମ୍ବର ଫମ୍ବର ଏନିଥିଙ୍ଗ କିଛି ବି ଭୁଲ ଅଛି, ମାର୍କ ଫାର୍କ, ସେମାନେ ସମସ୍ତେ ସେଇଟା କନସିଡ଼ର୍ କରିଦେଉଛନ୍ତି, ଆରାମସେ ଅପଲୋଡ଼ କରିଦେଉଛନ୍ତି। ଆଉ ସେ ଷ୍ଟାଫ୍ ଗୁଡ଼ା ବହୁତ ସପୋର୍ଟିଭ୍। ଆରାମସେ ସେମାନେ ତୁମର ନିଜ ମାନେ ଯାହା ବି ଭୁଲ ଅଛି, ସବୁ ବୁଝିବେ ସେମାନେ, ସବୁ ଶୁଣିବେ ବି ଆଉ ଆରାମସେ ଆପଣଙ୍କୁ କୋଅପରେଟ୍ କରିବେ। ତ ଆପଣ କିଛି ଡରିବେନି, ଆରାମସେ ଯେଉଁଟା ଯେଉଁଟା ଭୁଲ ଅଛି କହିବେ, ସେ ତାଙ୍କର କରିଦେବେ ଅପଡ଼େଟ୍। ଆଉ କାଷ୍ଟ ରେସିଡେଣ୍ଟ ତ କହିଦେଲି। ତାପରେ ଆମର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯାହା ବି ନମ୍ବର ଥିଲା, ଯେଉଁଟା ଆପଣ ଦେଇଥିଲେ, ସେଇଟା ନେଇକି ଯିବେ। ପ୍ଲସ୍ ଯଦି ନୂଆ କିଛି ଅପଡ଼େଟ୍ କରିଛନ୍ତି, ତ ସେଇଟା ବି ନେଇକି ପଳେଇବେ। ଏନ୍ସିଓର ଡାଉଟ୍ ଥିଲା ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ, ତ ଏନ୍ସିଓର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ଲେଖା ହେଇଥିବ। ବାକି ଆପଣ ଯଦି ଭଲ ହେବ, ଅପଡ଼େଟ୍ ବାଲା ଗୋଟେ ଦେଇଦେବେ। ଗ୍ରାଜୁଏସନ୍ ହଉ, ଯାହାର ଗ୍ରାଜୁଏସନ୍ ଥିବ, ଯାହାର ପ୍ଲସ୍ ଟୁ, ପ୍ଲସ୍ ଟୁ ବାଲା ଅପଡ଼େଟ୍ କରିକି ଏନ୍ ସି ଓ ବାଲା ଦେଇଦେବେ। ସେମାନେ ସେଇଟା ଅପଡ଼େଟ୍ କରିଦେଉଛନ୍ତି। ମୋର ବି ଏନ୍ ସି ଓଟା ଅପଡ଼େଟ୍ କରିଥିଲି ମୁଁ, ତ ମୋର ଏନ୍ ସି ଓଟା ବି ଅପଡ଼େଟ୍ କରିକି ମୁଁ ଦେଇଦେଲି ନୂଆଟା ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ସେମାନେ ସେଇଟା ଅପଲୋଡ଼ କରିଦେଲେ। ତ ଏତିକି ପ୍ରୋସେସ୍ ସରିବ, ତାପରେ ଆପଣ ସାଇନ୍ କରିକି ସେଠୁ ଯାଇପାରିବେ। ଆଉ ଗୋଟେ କଥା ହେଲା, ମୁଁ ଦେଖିଲି ବହୁତ ସାରା ଡିଷ୍ଟ୍ରିକ୍ଟରେ, ଆମ ଡିଷ୍ଟ୍ରିକ୍ଟରେ ବି, ମାନେ ସେମାନେ ଯାଉ ଯାଉ ଗଲା ପରେ କହୁଛନ୍ତି ଯେ ଆପଣଙ୍କର ଯେଉଁ 10th, +2 ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାର ଗୋଟେ ପି ଡି ଏଫ୍ କପି ରଖିଥାନ୍ତୁ। ପି ଡି ଏଫ୍ କପି ରଖିଥିଲେ କ'ଣ ନା ସେମାନେ ସେଇଟା ମାଗୁଛନ୍ତି। ତ ସେଇ ସବୁ 10th, +2, ଆଧାର କାର୍ଡ଼, ଏଇଥିର ସବୁ ପି ଡି ଏଫ୍ କପି ବନେଇକି ସ୍କାନ୍ କରିକି ଆପଣ ରଖିଥିବେ, ପର୍ଟିକୁଲାର ପି ଡି ଏଫ୍ ଗୋଟେ ଗୋଟେ। ସେଇଟା ସେମାନଙ୍କୁ ଫରୱାର୍ଡ଼ କରିବେ, ସେମାନଙ୍କୁ ପଠାଇବେ। ସେମାନେ ଭେରିଫିକେସନ୍ ଅପଲୋଡ଼ କଲା ଟାଇମ୍ରେ ମାଗିବେ। ସେମାନେ ପି ଡି ଏଫ୍ କପି କାହିଁକି ମାଗୁଛନ୍ତି ନା, ଯେହେତୁ ଏତେ ଜଣ ପିଲା, ଦିନକୁ 50ଟା ଖଣ୍ଡେ ସେମାନେ ଡାକୁଛନ୍ତି, ତ ସେମାନଙ୍କୁ ଆକ୍ଚୁଆଲି ସ୍ଲୋ ହେଇଯାଉଛି ବହୁତ ପ୍ରୋସେସ୍ଟା, ମାନେ ସରିବା ପାଇଁ ବହୁତ ଲେଟ୍ ହେଇଯାଉଛି। ତ ସେମାନେ ଆପଣଙ୍କୁ ଆଗରୁ କହିଥାଉଛନ୍ତି, ପି ଡି ଏଫ୍ କପି ଆପଣ ବନେଇକି ଆଣିଥିବେ ସବୁ ଡକୁମେଣ୍ଟର। ତ ସେଇଟା ଯଦି ବନେଇକି ନେଇଥିବେ ଆପଣ, ସେଇଟା ସେମାନଙ୍କୁ ଫରୱାର୍ଡ଼ କଲା ପରେ ସେମାନେ ସେଇଟା ହିଁ ଓ ଟ୍ରିପଲ୍ ଏସ୍ ସି ସାଇଟ୍ରେ ଅପଲୋଡ଼ କରିଦେଉଛନ୍ତି। ଓ ଟ୍ରିପଲ୍ ଏସ୍ସିକୁ ସେଇଟା ପଠାଉଛନ୍ତି ସେମାନେ। ତ ଆପଣ ସେଇଟା ବେଟର୍ ହେବ, ଆପଣ ସବୁ ଆପଣଙ୍କର ନେସେସରି ଡକୁମେଣ୍ଟ ଯାହା ଯାହା ମୁଁ କହିଲି, ସେଗୁଡ଼ାର ପି ଡି ଏଫ୍ ବନେଇ ଦେଇଥିବେ। ଘରୁ ଗଲାବେଳୁ ହିଁ ପି ଡି ଏଫ୍ ବନେଇକି ନେଇକି ପଳେଇଥିବେ, ଗୋଟେ ଫାଇଲ୍ କରିକି ରଖିଥିବେ ସବୁ। ସେମାନେ ଯେତେବେଳେ କହିବେ, ସେତେବେଳେ ଆପଣ ଫରୱାର୍ଡ଼ କରିବେ ସେମାନଙ୍କୁ। ତ ଆପଣ ସେଇଟା ଆଗରୁ ବନେଇ ନେଇଥାନ୍ତୁ। ଆମମାନଙ୍କୁ ଯେହେତୁ କହିନଥିଲେ, ଆମକୁ ପରେ କହିଲେ, ମୁଁ ଜାଣିନଥିଲି। ତ ସେଇଠି ଗଲା ପରେ ମୁଁ ନିଜେ ସେଇଠି ବସିକି ପୁଣି ପି ଡି ଏଫ୍ ବନେଇଲି ଗୋଟେ ଗୋଟେ ସ୍କାନ୍ କରିକି। ତ ଆପଣ ବି ସେଇ ସ୍କାନ୍ କରିକି ବନେଇ ଦେଇକି ନେଇକି ପଳେଇଥିବେ ଆଗରୁ, ସେଇଠି ଗଲା ପରେ ଆପଣ ପ୍ରଡ୍ୟୁସ୍ କରିବେ। ଆଉ ତ କିଛି ଏକ୍ସଟ୍ରା ଡକୁମେଣ୍ଟ ଆମକୁ ମାଗିନାହାନ୍ତି, ଏତିକି ହିଁ ନେସେସରି। ତ ଆପଣ ଏତିକି ନେଇକି ଯାଆନ୍ତୁ, ଆରାମସେ ହେଇଯିବ ପ୍ରୋସେସ୍, ଜଲ୍ଦି ସରିଯିବ ଆପଣଙ୍କର। ଯଦି ଫାଷ୍ଟ ଆଡ଼କୁ ଥିବ ରୋଲ୍ ନମ୍ବର, ମାନେ ସିରିଏଲ୍ ୱାଇଜ୍, ତ ଆପଣଙ୍କର ଜଲ୍ଦି ସରିଯିବ। ଯଦି ଲାଷ୍ଟ ଆଡ଼କୁ ଥିବ, ତାହେଲେ ଟିକେ ଲେଟ୍ ହେଉଛି। ତ ଆପଣ ସେଇ ହିସାବରେ ସେମାନେ ସିରିଏଲ୍ ନମ୍ବର ଡାକିବେ, କହିଦେବେ ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାହେଲେ ବି ଆପଣ ଜବ୍ ପାଇଁ ଯାଉଛନ୍ତି, ମାନେ ଯାହାହେଲେ ବି ଟିକେ ଜଗିବାକୁ ପଡ଼ିବ, ସନ୍ଧ୍ୟା ହେଉ କି ରାତି ହେଉ। ତ ଆପଣ ସେଠି ଟିକେ ୱେଟ୍ କରିବେ ସିରିଏଲି, ଆଉ କ'ଣ କାହା ନାଁ ଡାକୁଛନ୍ତି ଭଲସେ ଶୁଣିବେ, ଭଲସେ ଦେଖିବେ। ନହେଲେ ଆପଣ ଯଦି ରହିଯାଇଥିବେ ଲେଟ୍ରେ ଆଉ କୁଆଡ଼େ, ତ ସିଏ ତା ପର ପିଲାଙ୍କୁ ଡାକିକି ନେଇଯିବେ। ତ ଆପଣ ୱେଟିଂରେ ସେମିତି ବସିଥିବେ ସେଇଠି। ତ ଆପଣ କନସିୟସ୍ ହେଇକି ଟିକେ ଶୁଣୁଥିବେ ଆଉ ଯିବେ। ଆଉ ଯଦି ଜାଣି ବି ପାରିଲେନି, ଆପଣ ତାଙ୍କୁ ପଚାରିବେ, "ସାର୍, ମୋର ନାଁ ଆସିନି, ମୋର ଆସିଲା କି ନାହିଁ?" ପଚାରିବେ। ସେ କହିଦେବେ, "ନାଇଁ, ଆପଣଙ୍କର ଅଛି, ଆପଣ ଜଗନ୍ତୁ, ବସନ୍ତୁ।" ତ ସେଇ ହିସାବରେ ଆପଣ ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ଆଉ ଆରାମସେ ଭେରିଫିକେସନ୍ ପ୍ରୋସେସ୍ଟା ଆଟେଣ୍ଡ କରନ୍ତୁ। ଆଉ ସମସ୍ତେ ପିଲା ଆଟେଣ୍ଡ କରୁଛନ୍ତି, ଆପଣ ବି ଡରିବାର କିଛି ନାହିଁ। ଯାହାର ର୍ୟାଙ୍କ ଅଛି, ଯାହାର ର୍ୟାଙ୍କ ବି ନାହିଁ, ସମସ୍ତେ ଆଟେଣ୍ଡ କରନ୍ତୁ। କିଛି ବି ହେଇପାରେ, କାହାର ବି ନାଁ ଆସିପାରେ, କିଛି ସେଥିରେ କିଛି କହିହେବନି କାହାକୁ। ତ ଆପଣ ବେଟର୍ ହେବ ସମସ୍ତେ ଯାଆନ୍ତୁ, ସମସ୍ତେ ଆଟେଣ୍ଡ କରନ୍ତୁ। ଏଇସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ, କିଛି ଏକ୍ସଟ୍ରା ଡକୁମେଣ୍ଟ ଦରକାର ନାହିଁ। ମୁଁ ଯାହା ଯାହା କହିଲି ଆଉ ଥରେ କହିଦେଉଛି। ଆପଣଙ୍କର 10th certificate, +2 certificate, +2 marksheet, graduation certificate, graduation marksheet, ଏତିକି। ପ୍ଲସ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼। ଏତିକି ପର୍ଟିକୁଲାର ଧରିକି ଯିବେ, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ଫଟୋ ନେଇକି ଯିବେ ବାସ୍, ତା'ର ଜେରକ୍ସ ଗୋଟେ ଗୋଟେ କପି ନେଇକି ଯିବେ। ଆଉ ଏଇଗୁଡ଼ା ହିଁ ଆପଣ ସ୍କାନ୍ କରିକି PDF ବନେଇକି ନେଇକି ଯିବେ ଆଉ ସେଇଗୁଡ଼ା ହିଁ ଆପଣ ତାଙ୍କୁ ଦେବେ। ଆଉ ପ୍ରେଫରେନ୍ସ ଆପଣ ସେଇ ହିସାବରେ, ଆପଣଙ୍କ ହିସାବରେ ଦେବେ। ତାପରେ ଭେରିଫିକେସନ୍ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ବହୁତ ସାରା ପିଲା କ'ଣ କରୁଛନ୍ତି, ମାନେ ମୁଁ ପ୍ରାୟ ପିଲାଙ୍କୁ ଦେଖିଲି, ମିନିମମ୍ ଚାରି ପାଞ୍ଚ ଜଣ ପିଲା ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇ ଦେଇଥିବେ, କିନ୍ତୁ ସେମାନେ ନେଇକି ଯାଇନଥିବେ, ପ୍ରଡ୍ୟୁସ୍ କରିପାରୁନଥିବେ। ତ ସେଇଟା ଗୋଟେ ମେଜର୍ ପ୍ରୋବ୍ଲେମ୍। ଆପଣ ଯେତେବେଳେ କ୍ୟାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ଟା ଆପଣ ନେଇକି ଯିବେ, ଯେମିତି ହେଲେ ବି ନେଇକି ଯିବେ। ଯଦି ଆପଣ ସେଇଟା ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଆପଣଙ୍କର କ୍ୟାନସଲ୍ ବି ହେଇଯାଇପାରେ, ରିଜେକ୍ଟ ବି ହେଇଯାଇପାରେ। କାରଣ ସେମାନେ ଟାଇମ୍ ଦେଉଛନ୍ତି, ମନେ ନାହିଁ, ଆପଣଙ୍କୁ ଟାଇମ୍ ଦେଉଛନ୍ତି, ବାକି ଆପଣ ରିସ୍କ କାହିଁ ନେବେ? ତ ଆପଣ ଯଦି ସେଇଟା କାଟେଗୋରୀରେ ମେନସନ୍ କରିଛନ୍ତି, ତ ଆପଣ ନେଇକି ଯାଆନ୍ତୁ ନା। ବେଟର୍ ହେବ ନେଇକି ଯାଆନ୍ତୁ। କାଷ୍ଟ ସାର୍ଟିଫିକେଟ୍ ପୁରୁଣା ହେଉ, ନୂଆ ହେଉ, ଯାହା ବି ହେଉ, ନେଇକି ଯାଆନ୍ତୁ। ସେମାନଙ୍କୁ ସେଇଟା ଦେଖେଇବେ, ତାପରେ ସେମାନେ କନସିଡ଼ର କରିବେ। ତ ଏତିକି ଥିଲା ଭେରିଫିକେସନ୍ ପ୍ରୋସେସ୍। ତ ଆପଣମାନେ ଆରାମସେ ଯାଆନ୍ତୁ ଆଉ ଆଟେଣ୍ଡ କରନ୍ତୁ। Thank you.